ଚାଇନା ଟୋଟାଲ ଡିଭୋର୍ସ ଇଣ୍ଡଷ୍ଟ୍ରିକୁ ସେ ବନ୍ଦ କରିଦେଇଛି। କ'ଣ କରିଛି ଆସନ୍ତୁ ଜାଣିବା। ଫାଷ୍ଟ ହେଉଛି, ଯେତେବେଳେ ଗୋଟେ ସ୍ତ୍ରୀ ସ୍ୱାମୀଠାରୁ ଡିଭୋର୍ସ ନିଏ, ସେ ମେଣ୍ଟେନାନ୍ସ ଆପ୍ଲାଏ କରେ, ତାପରେ ଆଲୁମନି ସେ ମାଗେ। ତ ସେଇଟା ସେ ଚାଇନାରେ ନାହିଁ। ଯଦି ସ୍ୱାମୀ ଚାହିଁବ, ସ୍ତ୍ରୀକି ସେ ଦେଇପାରିବ ମେଣ୍ଟେନାନ୍ସ, ତ ନହେଲେ ସ୍ତ୍ରୀ ସେ ମାଗିପାରିବ ନାହିଁ ମେଣ୍ଟେନାନ୍ସ। ସେକେଣ୍ଡ ହେଉଛି, ଯେତେବେଳେ ହଜବେଣ୍ଡର କେଉଁ ପ୍ରପର୍ଟି ଥିବ ତା ହଜବେଣ୍ଡ ନାଁରେ, ତ ସେ ସ୍ତ୍ରୀକି ସେଥିରେ ଭାଗ ବସେଇ ପାରିବ ନାହିଁ। କାରଣ ଯିଏ ପ୍ରପର୍ଟିକି କିଣିଛି ପଇସା ଦେଇକି, ପ୍ରପର୍ଟିଟା ତାର। ସେ ହଜବେଣ୍ଡ ଯଦି କିଣିଥିବ ହଜବେଣ୍ଡର ସେ ପ୍ରପର୍ଟି, ସେଥିରେ ସେ ସ୍ତ୍ରୀ ହକ୍ ଜମାଇ ପାରିବ ନାହିଁ। ଥାର୍ଡ଼ ହେଉଛି, ଯେତେବେଳେ କୌଣସି ଫ୍ୟାମିଲି ବାଲା ତ ସେ ହଜବେଣ୍ଡକୁ କୌଣସି ଗିଫ୍ଟ ଆକାରରେ କୌଣସି ଜମି ଦେଇଥିବେ, ତ ସେଥିରେ ବି ସ୍ତ୍ରୀ ଭାଗ ବସେଇ ପାରିବ ନାହିଁ, କାରଣ ସେଇଟା ଗିଫ୍ଟ ତାକୁ ମିଳିଛି। ତ ଏମିତିଆ ଚାଇନାର ଯେଉଁ ଲ ଆମ ଇଣ୍ଡିଆରେ ଲାଗୁ ହେବା ଦରକାର କି ନାହିଁ? ତ ଯଦି ଇଣ୍ଡିଆରେ ଲାଗୁ ହୁଏ, କେତେ ଡିଭୋର୍ସ ବିଜନେସ୍ ସବୁ ଏବେ ଯେଉଁ ଚାଲିଛି ଆମ ଇଣ୍ଡିଆରେ, ତ ସେଇଟା କେତେ ମାତ୍ରାରେ ବନ୍ଦ ହେଇପାରିବ? ତ ଚାଇନା ଲଟା ଆମ ଇଣ୍ଡିଆରେ ଲାଗୁ ହେବା ଦରକାର କି ନାହିଁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଏମିତି ଲିଗାଲ୍ ଆୱାରନେସ୍ ଭଲ ଲାଗିଥାଏ, ତ ମୋତେ ଫଲୋ କରିବେ। ତ ନିଶ୍ଚୟ ସେୟାର, କମେଣ୍ଟ, ଲାଇକ୍ ସିଓର କରିବେ। ଜୟ ଜଗନ୍ନାଥ।